ଲର୍ଡସ୍ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ସବିଶେଷ ତଥ୍ୟ ଆପଣ ଜାଣିପାରିବେ। ଆପଣ ଏଥିରେ ଇଲିଜିବୁଲ୍ ହୋଇପାରିବେ କି ନାହିଁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ ଲାଇକ୍ ସେୟାର୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍। ହୁ କ୍ୟାନ୍ ଆପ୍ଲାଏ, ମାନେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିରେ ଆପ୍ଲାଏ କରିବେ। ଜେଣ୍ଡର ହେଲା ବୁଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ। ଜବ୍ଟା ହେଲେ ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ଏଥିରେ ଜବ୍ କରିପାରିବେ। ପୋଷ୍ଟ ନେମ୍ ଫିଲ୍ଡ କ୍ରେଡ଼ିଟ୍ ଅଫିସର, ଯାହାକି FCU ଡେଭଲପମେଣ୍ଟ ଅଫିସର DU, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର FBM, ବ୍ରାଞ୍ଚ ମ୍ୟାନେଜର ହେଲା VM। ଏହି ଚାରୋଟି ପୋଷ୍ଟ ପାଇଁ ବର୍ତ୍ତମାନ ଭ୍ୟାକେନ୍ସି ବାହାରିଛି, ଏଥିପାଇଁ ଯେଉଁମାନେ ଚାହିଁବେ ପକାଇପାରିବେ। ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ମାଗୁଛି, ଯିଏକି ଆମେ +2 ବା +2ରୁ ଅଧିକ, ଯିଏକି ରେକଗ୍ନାଇଜ୍ ବୋର୍ଡ ଅଫ୍ ୟୁନିଭର୍ସିଟିରୁ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଏବଂ ତାଠୁ ଅଧିକ, ଆମେ ପାଖରେ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ଆସିଲା ସାଲାରୀ ଡିଟେଲ୍ସ। FCU ମାନଙ୍କର 11,500 ପ୍ଲସ୍ ଇନ୍ସେଣ୍ଟିଭ୍ ରହୁଛି, ରୋମ୍ କମ୍ପାନୀ ଦେଉଛି, ୱିଥ୍ ଫୁଏଲ୍ ବି କମ୍ପାନୀ ଦେଉଛି। DU-ରେ 14,500 ଇନ୍ସେଣ୍ଟିଭ୍ ରୋମ୍ ଫୁଏଲ୍, FBM-ରେ 14,500 ଇନ୍ସେଣ୍ଟିଭ୍ ରୋମ୍ ଫୁଏଲ୍, VM-ରେ 25,000 ଇନ୍ସେଣ୍ଟିଭ୍ ରୋମ୍ ତାପରେ ଫୁଏଲ୍ ଦେଉଛି କମ୍ପାନୀ। ଆପ୍ଲିକେସନ୍ ନେକ୍ସଟ ଆସିଲେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ହେଉଛି ନୋ ଫି, ଏଥିପାଇଁ ଆପଣ କାହାକୁ ବି ଟଙ୍କାଟେ ପଇସା ଦେବାକୁ ପଡ଼ିବ ନାହିଁ, ଏହା ହେଉଛି ନିଃଶୁଳ୍କ। ଏଜ୍ ଲିମିଟ୍, ଫ୍ରେସର୍ମାନଙ୍କରେ 18 ବର୍ଷରୁ 27 ବର୍ଷ ହୋଇଥିବା ଦରକାର। ଯଦି ଏକ୍ସପିରିଏନ୍ସ ମାନେ ଦେଖାଯିବ ତାହେଲେ 35 ବର୍ଷ ପୂର୍ବରୁ ହୋଇଥିବା ଦରକାର ଏଜ୍ ଲିମିଟ୍। ଏଥି ଏହି ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଥିରେ ରହୁଛି ଡାଇରେକ୍ଟ ଇଣ୍ଟରଭ୍ୟୁ। ଏଥିରେ ଆପଣଙ୍କୁ ଆମର ଯେଉଁ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ହେବ, ଆପଣ ସେଠାକୁ ଆପଣ ନିଜର ସମସ୍ତ ଡକ୍ୟୁମେଣ୍ଟ ନେଇ ଆସି ପହଞ୍ଚିଲେ ଆପଣଙ୍କ ଇଣ୍ଟରଭ୍ୟୁ। ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ଅଛି, ରିଜ୍ୟୁମ୍ ବା CV ଏକରେ ଗଲା, ଦୁଇରେ ହେଲା ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ରେ ତୁମର ଟୋଟାଲ୍ ସବୁ ପ୍ରକାର ଡାଟା ଦେବ, HSC ସାର୍ଟିଫିକେଟ୍ ଯେଉଁଟା ହାଇସ୍କୁଲରେ ସାର୍ଟିଫିକେଟ୍, 4 ରହିଲା ଅଲ୍ ସାର୍ଟିଫିକେଟ୍ ଫଟୋକପି ଯେଉଁଟା ଆପଣଙ୍କର +10 ହଉ, +2 ହଉ, +3 ହଉ, ଇଥି ଏଭଭ୍ ଯାହା ବି ଅଛି ତାହାର ଫଟୋକପି। ଫିଡେଲିଟି ଗ୍ୟାରେଣ୍ଟି ₹100 ବଣ୍ଡ ପେପର୍, ମାନେ 100 ଟଙ୍କିଆ ବଣ୍ଡ ପେପର୍ରେ ଆପଣ ନୋଟାରୀରେ ଗୋଟେ ଏଫିଡେଭିଟ୍ କରିବେ। 6 ରହିଲା ପ୍ରିଭିୟସ୍ ଏମ୍ପ୍ଲଇଜ୍ ରିଲିଭିଂ ଲେଟର୍, ଯଦି ଆପଣ କୌଣସି ଏହା ପୂର୍ବରୁ କାମ କରୁଥିଲେ କାହା ପାଖରେ ବା କେଉଁ କମ୍ପାନୀରେ, ତାହେଲେ ଆପଣ ସେଠି ରିଲିଭିଂ ଲେଟର୍ଟାକୁ ଆଣିବାକୁ ପଡ଼ିବ। 7 ରହିଲା କ୍ରିମିନାଲ୍ ରେକର୍ଡ଼ ଡିକ୍ଲାରେସନ୍, ଯେଉଁଟାକି ଏଇଟାକୁ ଆମକୁ ଆମ ନିୟରେଷ୍ଟ ଥାନାରୁ ମିଳିପାରିବ। ଆଉ 8 ରହିଲା ଚେକ୍, ଚେକ୍ ଆପଣଙ୍କୁ 3 ଆଣିବାକୁ ପଡ଼ିବ। 9 ରହିଲା 4 ପାସପୋର୍ଟ ସାଇଜ୍ ଫଟୋ, 2 ଷ୍ଟାମ୍ପ ସାଇଜ୍ ଫଟୋ। 10 ରହିଲା ଫଟୋ ୱିଥ୍ ପ୍ୟାରେଣ୍ଟସ୍ ବା ଫ୍ୟାମିଲି, ଫଟୋ ୱିଥ୍ ପ୍ୟାରେଣ୍ଟସ୍ ବା ଫ୍ୟାମିଲି ହେଲା ଯଦି ଆପଣ ବିବାହିତ ତାହେଲେ ଆପଣଙ୍କ ୱାଇଫ୍ ୱିଥ୍ ତମ ଯଦି ପିଲାପିଲି ଅଛନ୍ତି ତାଙ୍କ ସହିତ ଫଟୋ, ଯଦି ଆପଣ ବିବାହିତ ନୁହନ୍ତି ତାହେଲେ ଆପଣ ନିଜର ଘରର ସମସ୍ତଙ୍କ ସହିତ ଗୋଟେ ଫଟୋ ଆଣିବେ। ୱିଥ୍ 11 ରହିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, 12 ଆସିଲା ରେସିଡ଼େଣ୍ଟାଲ୍ ପ୍ରୁଫ୍, ରେସିଡ଼େଣ୍ଟାଲ୍ ପ୍ରୁଫ୍ ଯେଉଁଟା କହୁଛନ୍ତି ଆମେ ଖତିଆନ। 13 ଆସିଲା ଆଧାର ID, 14 ପାନ୍ ID, 15 ଡ୍ରାଇଭିଂ ଲାଇସେନ୍ସ, 16 RC କପି ଅଫ୍ ଟୁ ହ୍ୱିଲର୍। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏହି ଜବ୍ ପାଇଁ ବାଇକ୍ ନିତ୍ୟାନ୍ତ ଆବଶ୍ୟକ। ଯଦି ବାଇକ୍ ଆପଣଙ୍କ ନାଁରେ ନାହିଁ, ଯାହା ନାଁରେ ଅଛି ସେଇଟାକୁ ଆପଣ ଗୋଟେ ଏଫିଡେଭିଟ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ କେଉଁ ଜାଗାରେ ଜବ୍ର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆସିଲା ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ଯାହାକି ଆମ ଡାଇରେକ୍ଟ ଇଣ୍ଟରଭ୍ୟୁ, ଯିଏ ଆମ HR ଅଛନ୍ତି ସେ ଆପଣଙ୍କୁ ନେବେ। ଯେଉଁ ଏରିଆରେ ଯେଉଁ ବ୍ରାଞ୍ଚରେ ଆମର ଇଣ୍ଟରଭ୍ୟୁ ହେବ ସେହି ଏରିଆରେ ଆମର HR ଥିବେ, ସେଠି ଆପଣ ଆସି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଏହି ଜବ୍ ପାଇଁ ଆପଣଙ୍କର ପାଖରେ ନିହାତି ଗୋଟିଏ ବାଇକ୍ କିମ୍ବା ସ୍କୁଟି ଥିବା ଆବଶ୍ୟକ।
ଯଦି ଆପଣଙ୍କ କୌଣସି ପ୍ରକାର ଡାଉଟ୍ ଅଛି ତାହେଲେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏହି ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସବିଶେଷ ତଥ୍ୟ ମାଗଣାରେ ଦିଆଯିବ। ଆସନ୍ତା 12 ଡିସେମ୍ବର 2022 ଆମର ଭଦ୍ରକ ଚରମ୍ପା ଅଫିସରେ ଆମର ଇଣ୍ଟରଭ୍ୟୁ ହେବ। 16 12 2022 ଭଦ୍ରକ ଚରମ୍ପା ଅଫିସରେ ଇଣ୍ଟରଭ୍ୟୁ।